ପ୍ରଥମେ ଫନି ମହାବାତ୍ୟା ଓ ତା'ପରେ କରୋନାର ଦାଉ। ଏପଟେ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତରେ ଅବହେଳିତ ଅବସ୍ଥାରେ ଗରିବ ଅବହେଳିତ ବ୍ୟକ୍ତିର ଲୋକ ଦୁଃଖ ଦୁର୍ଦ୍ଦଶାରେ କାଟୁଛନ୍ତି ଜୀବନଯାପନ। ତାଙ୍କ ଦୁଃଖ ବୁଝିବା ପାଇଁ ନା ପହଞ୍ଚିଲେ ଆଜି ପର୍ଯ୍ୟନ୍ତ। ଯେତିକି ତାଙ୍କ ପଞ୍ଚାୟତରେ ଗରିବ, ଅବହେଳିତ, ନିଷ୍ପେଷିତ ବ୍ୟକ୍ତି ରହିଛନ୍ତି, ସମସ୍ତଙ୍କ ଘର ଘର ବୁଲି ତାଙ୍କ ସେବା କାର୍ଯ୍ୟରେ ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ତାଙ୍କ କାର୍ଯ୍ୟରତ ସେ ଅଛନ୍ତି। ଆଜି ସେହିଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ସେ ପ୍ରତ୍ୟେକ ତାଙ୍କ ନିର୍ବାଚନ କ୍ଷେତ୍ରରେ ପ୍ରତ୍ୟେକ ଘର ଘର ବୁଲି ଯେତେକ ଗରିବ ଦଳିତ ପରିବାର ରହିଲେ, ସମସ୍ତଙ୍କ ଘରକୁ ଯାଇ ତାଙ୍କର ସୁବିଧା ଅସୁବିଧା, ଦୁଃଖ ସୁଖ ବୁଝିବା ସହ ଫନି ମହାବାତ୍ୟାକୁ 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଦ୍ୱାର ଖଣ୍ଡେ ଭଲସେ କରିପାରିଲେନି ଅନୁସୂଚିତ ଜାତିମାନେ। ସେଥିପାଇଁ ତାଙ୍କର ପ୍ରୟାସ ଯେ ଆସନ୍ତା ନିର୍ବାଚନରେ, ଆଗାମୀ ନିର୍ବାଚନରେ ସେ ନୋମିନି ପ୍ରାର୍ଥୀ ଭାବେ ଛିଡ଼ା ହୋଇ ତାଙ୍କର ଯେତେକ ଦଳୀୟ ବ୍ୟକ୍ତିମାନେ ଅଛନ୍ତି ବା ଅବହେଳିତ, ଯେଉଁ ଗାଁକୁ ରାସ୍ତା ଖଣ୍ଡେ ହେଇପାରୁନାହିଁ, ଭଙ୍ଗା ଘରେ ସେମିତିଆ ପଡ଼ିକି ଅଛି, ଇଲେକ୍ସନ୍ ପରେ ଇଲେକ୍ସନ୍ ଚାଲିଯାଇଛି, କିନ୍ତୁ ଯେଉଁ ଭଙ୍ଗା ଘର, ଯେଉଁ ପଙ୍କ କାଦୁଅ ରାସ୍ତା, ସେଇ ରାସ୍ତା ରହିଛି। ସିଏ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆଗାମୀ ଇଲେକ୍ସନ୍ରେ ତାଙ୍କୁ ଭୋଟ୍ ଦେଇ ଜୟଯୁକ୍ତ କରନ୍ତି, ତେବେ ସେ ତାଙ୍କ ନିଜ ଜାତି ଭାଇମାନଙ୍କର ଓ ପଞ୍ଚାୟତ ବର୍ଗବାସୀମାନଙ୍କର ସୁଖ ଦୁଃଖରେ ସାଥୀ ଛିଡ଼ା ହେବେ ଓ ସୁଖ ଦୁଃଖରେ ସାଥୀ ହୋଇ ଆଗାମୀ ଦିନରେ ଏକ ନବନିଯୁକ୍ତି ହୋଇ ପଞ୍ଚାୟତ ବା ବ୍ଲକ୍ ପରିସରକୁ